ଦେଖନ୍ତୁ ଲୋକ ପ୍ରତିନିଧି ହିସାବରେ ଯୋଉଠି କିଛି ଅନିୟମିତତା ହେଲା କହିବାରେ କିଛି ଅସୁବିଧା ନାହିଁ। କାହାକୁ ମାନେ ଅଧିକାରୀଙ୍କୁ ତାଗିଦ କରିବାରେ କୌଣସି ଅସୁବିଧା ନାହିଁ। ହେଲେ ଆମର ତାଗିଦଟା ସବୁବେଳେ ଶାଳୀନତା ଭିତରେ ସଂଯମତା ଭିତରେ ହବାର ଆବଶ୍ୟକତା ଅଛି। ହଁ କିନ୍ତୁ ନାଇଁ ସେଇ ଯୋଉ ଭାବରେ ଆପଣ ଦେଖନ୍ତୁ ସେମାନେ ଇଏ ମନ୍ତ୍ରୀ ତାଙ୍କୁ ଯୋଉ ଭଳି ଭାବରେ ସେ ଗହମଗୁଟି ପଞ୍ଚାୟତର ଏ ଯୋଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସେ ମହିଳା ଜଣଙ୍କୁ ଯୋଉ ଭଳି ଭାବରେ କହିଲେ ହଁ ତାଙ୍କର ଦୋଷ ଅଛି କି ନାହିଁ ଆଗ ପ୍ରଥମେ ଦେଖାଯାଉ। ସରକାରଙ୍କ ପାଖରେ ଅଖଣ୍ଡ କ୍ଷମତା। ସରକାର ଚାହିଁଲେ ମଧ୍ୟ ତାଙ୍କୁ କାର୍ଯ୍ୟରୁ ବହିଷ୍କାର ବି କରିପାରିବେ, ନିଲମ୍ବନ କରିକି ତା ପରବର୍ତ୍ତୀ ପର୍ଯ୍ୟାୟରେ ବହିଷ୍କାର ବି କରିପାରିବେ ଯଦି ଅନିୟମିତତା ଗୁରୁତର ଅନିୟମିତତା କୌଣସି ପ୍ରମାଣ ମିଳେ। ତେଣୁ ସରକାରଙ୍କ ପାଖରେ ତ ଛୁରୀ ନା, ସିଏ ଯୋଉ ଭାବରେ ତାକୁ କାଟିକିରି କାକୁଡି ଖାଇବେ ନହେଲେ କାହାକୁ ଭୁସିକି ମାରିବେ। ତେଣୁ ତାଙ୍କରି ହାତରେ କ୍ଷମତା ଯେତେବେଳେ ଅଛି ମନ୍ତ୍ରୀ ମହୋଦୟ ସେଇଠି ଠିକ ଅଛି ତାଗିଦ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ତାଗିଦରେ ସିଏ ଯଦି କାହାକୁ ହ୍ୟୁମିଲିଏଟ ବୋଧ ହଉଛି, କିଏ ଯଦି ଅପଦସ୍ଥ ହଉଛନ୍ତି, ସେମାନେ ଅପଦସ୍ଥ ବୋଧ ବୋଧ କରିଛନ୍ତି। ସେମାନେ ତାଙ୍କର ଯୋଉମାନେ ସଂଘ ଅଛନ୍ତି, ଯୋଉ କର୍ମଚାରୀ ମାନେ ସେମାନେ ବିଧିବଦ୍ଧ ଲିଖିତ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ ପାଖରେ ଯେ ମନ୍ତ୍ରୀଙ୍କର ଏଭଳି ଏତାଦୃଶ ଆଚରଣ ଆମକୁ, ଯଦି ଆମର କିଛି ଭୁଲ ଅଛି, ଯଦି ଆମର କିଛି ଅନିୟମିତତା ଆମେ କରିଛୁ, ଆପଣ ମାନଙ୍କର ଗୋଟେ ଗ୍ରିଭାନ୍ସ ରିଡକ୍ସନ ସିଷ୍ଟମ ଅଛି, ସେଥିରେ ଆପଣ ଅଭିଯୋଗ ପକେଇକି ପୁନଃ ତଦନ୍ତ କରିପାରିଥାନ୍ତି। ସେଇଠି ମନ୍ତ୍ରୀ ମହୋଦୟ ଗୋଟେ ଥାର୍ଡ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ଆସେସମେଣ୍ଟର ଗୋଟେ ନିର୍ଦ୍ଦେଶ ବି ଦେଇପାରିଥାନ୍ତେ। ଯୋଉମାନେ କରିଛନ୍ତି ସେମାନେ ଭୁଲ କରିଛନ୍ତି, ତୃତୀୟ ଲୋକ କରନ୍ତୁ ବୋଲି କରିପାରିଥାନ୍ତେ। କିନ୍ତୁ କଥାଟାକୁ ସିଏ କଣ କରିଛି, ସେ ନେତା ମାନେ କଣ ସ୍ୱାଭାବିକ ଗୋଟେ ଘଟଣାସ୍ଥଳକୁ ଯେ ଯାଆନ୍ତି, ପ୍ରାୟତଃ ନେତାମାନେ ସେମିତି କରନ୍ତି ଟିକେ କର୍ମୀଙ୍କ ଆଗରେ ନିଜକୁ ଉପସ୍ଥାପିତ କରିବା ପାଇଁ। କିନ୍ତୁ ବେଳେ ବେଳେ ସେଇଟା ଟିକେ ଯଦି ଅପର ପକ୍ଷକୁ ହଟ୍ କଲା, ସେଇ ଯଦି ସେମାନେ ଚଳେଇ ନେଇଥାନ୍ତେ, ଯଦି ସେମାନେ ଦୁର୍ନୀତିଗ୍ରସ୍ତ ହେଇଥାନ୍ତେ, ଯଦି ସେମାନଙ୍କ ବିରୁଦ୍ଧରେ ସେମିତି କିଛି ଅନିୟମିତତା ସେମାନେ କରିଥାନ୍ତେ, ହୁଏତ ସେମାନେ ଚପିକି ରହିଯାଇଥାନ୍ତେ। ସେମାନେ କହୁଛନ୍ତି ଆମେ ନିୟମ ଅନୁସାରେ ବା ମାପଦଣ୍ଡ ଯାହା ଅଛି ସେ ଆଧାରରେ କରିଛୁ। ତ ଏଇଟା ଟିକେ ଏମାନଙ୍କର କଥାଟା, ତାକୁ ତ ଏଠିକି ପଠେଇଛି, ତୁ କୋଉଠିକି ଯିବୁ, କୋଉଠିକି ଟ୍ରାନ୍ସଫର ହବୁ, ଟ୍ରାନ୍ସଫର ହବୁ ବୋଲି କହିବା କଣ ଦରକାର। ମୋର କହିବା ଦରକାର ଯେ ତୁମର କାର୍ଯ୍ୟରେ ମୁଁ ଅସନ୍ତୁଷ୍ଟ ଅଛି, ତୁମ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହବ କହିକି ମନ୍ତ୍ରୀ ଆସିକିରି ତାଙ୍କୁ ତୁରନ୍ତ ଯୋଉଠିକି ଯିବୁ ବୋଲି ପଚାରିବେ, ତାଙ୍କୁ କଣ କାହା କର୍ମଚାରୀ ପଚାରି କାହାକୁ ବଦଳି କରାଯାଏ? ତେଣୁ ଆପଣ ଆସିଥାନ୍ତେ, ତାଙ୍କ ବିରୁଦ୍ଧରେ ଅନିୟମିତର ପ୍ରମାଣ ପାଇଥିଲେ, ତାଙ୍କୁ ପ୍ରମାଣ ଦେଖିକି ପ୍ରମାଣ ଆଧାରରେ ତାଙ୍କୁ ବଦଳି କରି ଯୁଆଡେ ହେଲେ ପଠେଇ ଦେଇଥାନ୍ତେ। ଆପଣଙ୍କ ହାତରେ ଅଖଣ୍ଡ କ୍ଷମତା ଅଛି, ଆପଣ ସେ ଅଞ୍ଚଳର ପ୍ରତିନିଧି, ଦୁଇରେ ମନ୍ତ୍ରୀ, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଗୋଟେ କଥା ହଉଛି ମନ୍ତ୍ରୀଙ୍କର କଥାକୁ, ମନ୍ତ୍ରୀ ବା ଲୋକ ପ୍ରତିନିଧିଙ୍କ କଥାକୁ ଯଦି କର୍ମଚାରୀ ମାନେ ହାଲକାରେ ନେଇଯାଇଥାନ୍ତେ, କଥା ଭିନ୍ନ ହେଇଥିଲେ ସେ ତାଙ୍କର ଯାହା ବି ଗୋଟେ ଚଳି ଯାଇଥାନ୍ତା। କିନ୍ତୁ କଥାଟାକୁ ସେମାନେ ପୁରା ଗୁରୁତର ଭାବରେ ନେଇଗଲେ। ସେମାନେ କହିଲେ ଆମେ ଅପଦସ୍ଥ ବୋଧ କଲୁ, ଆମେ ନିୟମ ଅନୁସାରେ ମାପଦଣ୍ଡ ଅନୁସାରେ କାମ କରିଛୁ, ତେଣୁ ଆମକୁ ଯଦି ମନ୍ତ୍ରୀ ଏମିତି କହୁଛନ୍ତି, ତେଣୁ ଆମ ପ୍ରତି ଅନ୍ୟାୟ ହେଇଛି। ସେମାନେ ଗୋଟେ ଲେଖିକି ଦେଇଛନ୍ତି, ଏପଟେ ମନ୍ତ୍ରୀଙ୍କର ତାଗିଦ, ସେପଟେ ସେମାନଙ୍କର ଅପଦସ୍ଥ ହେଇଛନ୍ତି ବୋଲି ଅଭିଯୋଗ। ଇଏ ଭିତରେ ବର୍ତ୍ତମାନ ଘଟଣାଟା ଟିକେ ଅଡୁଆ ହେଇଛି। ନେତାମାନେ ସ୍ୱାଭାବିକ ଭାବରେ କର୍ମୀଙ୍କ ଆଗରେ ଟିକେ ନିଜ ଇଏ ଦେଖେଇବା ପାଇଁ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବେଳେ ବେଳେ କହିଦିଅନ୍ତି। କିନ୍ତୁ କହିଦେଇକିରି ଅନେକ ନେତା ମଧ୍ୟ ପଛରେ ଆସିକି ପିଠି ଥାପୁଡେଇ ଦିଅନ୍ତି। ବୁଝିପାରୁଛନ୍ତି ତ, ସେ ତାଙ୍କର ଗୋଟେ ବ୍ୟବସ୍ଥା ଥାଏ ରାଜନୀତିରେ। ରାଜନୀତି କଲେ ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ପଡେ, କର୍ମଚାରୀଙ୍କୁ ସନ୍ତୁଷ୍ଟ କରିବାକୁ ପଡେ, ସବୁ ଆଡକୁ ସନ୍ତୁଷ୍ଟ କରିକିରି ବାଲାନ୍ସ କରି କରିବାକୁ ପଡେ। କିନ୍ତୁ ଏ କଥାଟା ଟିକେ ମିସମ୍ୟାଚ ହେଇଯାଇଛି ସେମାନଙ୍କର ଇମୋସନକୁ। ମନ୍ତ୍ରୀଙ୍କର ତାଗିଦ କରିବାରେ କିଛି ଅସୁବିଧା ନାହିଁ। ମୋର କହିବା କଥା ହଉଛି ମନ୍ତ୍ରୀ ତାଗିଦ କରିପାରିବେ, ମନ୍ତ୍ରୀଙ୍କର ସେ କ୍ଷମତା ଅଛି। ଲୋକ ପ୍ରତିନିଧି ହିସାବରେ ଯୋଉଠି ଅନିୟମିତତା ଦେଖିଲେ ସେ ତାଗିଦ କରିପାରିବେ। କିନ୍ତୁ ତାଗିଦଟା ଯଦି ତାଗିଦ ହଉଥିବା ବ୍ୟକ୍ତିର ମରମକୁ ଭେଦି ଯାଉଛି, ଅପମାନିତ ବୋଧ କରୁଛି, ସେତେବେଳେ ବିବାଦ ଆସୁଛି। ବର୍ତ୍ତମାନ ବିବାଦଟା ସେଇଥିପାଇଁ।